ନମସ୍କାର, ରୋକଠକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଦୁର୍ଗା ଆଶିଷ। ପ୍ରତାପ ଜେନା ମୋତେ ଫସାଇ ଦେଲେ, ଇଏ କଥା କିଏ କହିଛି, କାହିଁକି କହିଛି, ମୁଁ ତାର ଖୁଲାସା କରୁଛି। ଆଜି ଦିନ ତମାମ ଅର୍ଗସରେ ଖୁଲାସା ହୋଇସାରିଛି। ଏକଥା କହୁଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ, ଯାହାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ସିଏ ଏକଥା କାହାକୁ କହୁଛନ୍ତି, ସିଏ ଏକଥା କହୁଛନ୍ତି କୁଳମଣି ବରାଳଙ୍କ ପୁଅ ଉମାକାନ୍ତ ବରାଳଙ୍କୁ। ଇଏ ହେଉଛି ଏତଲା କପି। ଉମାକାନ୍ତ ବରାଳ ଏତଲା ଦେଇଛନ୍ତି, ଏବଂ ବଡ଼ କଥା ହେଉଛି ସିଏ ଏହି ଘଟଣା 2:05 5 ଫେବୃଆରୀରେ ପ୍ରଫୁଲ୍ଲ ବିଶ୍ୱାଳ ଫୋନ୍ କରୁଛନ୍ତି ଉମାକାନ୍ତକୁ, ଆଉ କହୁଛନ୍ତି ନାନା ମୁଁ କାବୁଆ କହୁଛି, କାବୁଆ ହେଉଛି ପ୍ରଫୁଲ୍ଲ ବିଶ୍ୱାଳ, ମୁଁ କାବୁଆ କହୁଛି, ମୋର ଏବଂ ଭାଇର ପିଲାମାନେ ତୁମକୁ ଲାଗିଲେ, ଜଗନ୍ନାଥଙ୍କ ରଣ ଖାଇ କହୁଛି ମନ୍ତ୍ରୀ ପ୍ରତାପ ଜେନା ଆମକୁ ଫସେଇ ଦେଲେ, ତାହାରି ପାଇଁ ଆମେ 3 ହତ୍ୟାକାଣ୍ଡରେ ସାମିଲ ହେଲୁ, ମୁଁ ଭୟଭୀତ ହେଇ କିଛି କହିବା ପୂର୍ବରୁ ଫୋନ୍ଟି କଟିଗଲା। ଇଏ କାବୁଆ ଅର୍ଥାତ୍ ପ୍ରଫୁଲ୍ଲ ବିଶ୍ୱାଳ ଫୋନ୍ କରିଥିଲା, ଏବଂ ଇଏ ଦେଖନ୍ତୁ ଏଇ ନମ୍ବରରୁ କଲ୍ କରାଯାଇଥିଲା, ଆଉ ଏଇ ନମ୍ବରକୁ ଆମେ ଯେତେବେଳେ କଲ୍ କଲୁ ଟ୍ରୁ କଲର୍ରେ, ସିଏ ଆଉ ଜଣେ ଅଭିଯୁକ୍ତର ନମ୍ବର। ଆଉ ବଡ଼ କଥା ହେଉଛି ଯେ ତତ୍କ୍ଷଣାତ୍, ମାନେ ଫୋନ୍ ଆସିବାର ଠିକ୍ ସମୟ ପରେ ସାଙ୍ଗେ ସାଙ୍ଗ ଫୋନ୍ କରିଛନ୍ତି, ସାଙ୍ଗେ ସାଙ୍ଗ କଲ୍ କରିଛନ୍ତି IIC ମହାଙ୍ଗାଙ୍କୁ, ଆଉ SDPOକୁ ଫୋନ୍ କରିଛନ୍ତି ରମାକାନ୍ତ, କିନ୍ତୁ ତାଙ୍କ କଥା କେହି ଶୁଣିଲେନି, ଆଉ ଗୁରୁତ୍ୱ ଦେଲେନି, ଆଉ ଏହା ଭିତରେ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ ହୋଇଯାଉଛି। ଆଉ ଠିକ୍ ପ୍ରତାପ ଜେନାଙ୍କ ପରିବାରର ମାଲିକାନାରେ ଥିବା ଟ୍ରାନ୍ସପୋର୍ଟ ଅଫିସ୍ ପାଖରୁ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ ମିଳୁଛି। ଆଉ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସଡ଼ୁ କହୁଛନ୍ତି ଯେ ତାଙ୍କର ଅଜଣା ଟ୍ରକ୍ ଚାପରେ ମୃତ୍ୟୁ ହେଉଛି, ଆଉ ତାଙ୍କ ସଡ଼ୁ ଯିଏ ଅରୂପାନନ୍ଦ ଜେନା, ସେ BJDର ନେତା। ଏସବୁ ଘଟଣାକ୍ରମ ଏଇଆ ଆଣୁଛି ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି କେଉଁଠି ନା କେଉଁଠି ଏହି ଅଭିଯୋଗ ଆଣୁଛି। ଆରମ୍ଭ କରିବା ଡିବେଟ୍। ମୋ ସହିତ ସାମିଲ ହେବେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ମୋ ସହିତ ସାମିଲ ହେବେ BJP ନେତ୍ରୀ ମ୍ୟାଡ଼ାମ ମନସ୍ମିତା ଖୁଣ୍ଟିଆ, ଏବଂ ମୋ ସହିତ ସାମିଲ ହେବେ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଡିବେଟ୍ ଆରମ୍ଭ କରିବି। ଇଏ ତ ଯେଉଁ କଥା କହୁଛନ୍ତି, ଯେ ଯେଉଁ କଥା ଆପଣ ସେଦିନ କହୁଥିଲେ କୁଳମଣି ବରାଳଙ୍କ ପୁଅ ଯେଉଁ ଏତଲା ଦେଇଛନ୍ତି, କିନ୍ତୁ ଆଜି ଆପଣ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ପିଟିପିଟି ପ୍ରଥମେ ମାରି ଦିଆଯାଇଛି, ଆଉ ତାପରେ ଟ୍ରକ୍ ଚାପି ଦିଆଯାଇଛି, ୟାର ଆଧାର କ'ଣ ଶ୍ରୀଯୁକ୍ତ ସାହୁ? ନାଇଁ, ଆପଣ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ମୁଁ ପ୍ରଥମରୁ ଏ କଥା କହିଛି ଯେ ଯେତେବେଳେ କୁଳମଣି ବରାଳଙ୍କର ମୃତ୍ୟୁ ହେଲା, ଏବଂ ତାଙ୍କର ଦାଦାଙ୍କର ଯେତେବେଳେ ସାଙ୍ଗ ହୋଇକି ଦୁଇ ଜଣଙ୍କର ମୃତ୍ୟୁ ହେଲା, ସେତେବେଳଠୁ ମୁଁ କହିଛି ଦେଖନ୍ତୁ ଆକୁ ଠିକ୍ ଭାବରେ ତଦନ୍ତ କରାଯାଉନାହିଁ। କାହିଁକି ନା, ଯଦି ସେତେବେଳେ ଆପଣ ତା ପୂର୍ବରୁ 2018 ଯେଉଁ ବିକାଶ ଜେନା ହତ୍ୟାକାଣ୍ଡ ହୋଇଥିଲା, ଯେତେବେଳେ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କ ନାଁରେ ଚାର୍ଜସିଟ୍ ହୋଇଥିଲା ଏବଂ ୱାରେଣ୍ଟ ମଧ୍ୟ ହୋଇଥିଲା, ସେତେବେଳେ ମଧ୍ୟ ସେ ଧରା ପଡ଼ିଲେନି। ସେ ନିଜେ ବୁଲୁଥିଲେ ମାହାଙ୍ଗାରେ, ମିଟିଂରେ ବସୁଥିଲେ, ଭାଷଣ ମଧ୍ୟ ଦେଉଥିଲେ, ଏବଂ ବିଜୁ ପ୍ରତିଷ୍ଠା ଦିବସରେ କୁଆଁପାଳାରେ ସେମାନେ ଭାଷଣ ଦେଇଛନ୍ତି, କିନ୍ତୁ ତାଙ୍କୁ ପୋଲିସ ଧରୁନଥିଲା। ଯଦି ସେତେବେଳୁ ଧରା ପଡ଼ିଯାଇଥାନ୍ତା, ତାହେଲେ କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳ ଆଙ୍କ ଜୀବନ ରହିଥାନ୍ତା, ଏବଂ ଆଜି ଯେଉଁ ଲୋକଟିକୁ ମାରି ଦିଆଗଲା ପ୍ରଫୁଲ୍ଲ ବିଶ୍ୱାଳ, ତା ଜୀବନ ମଧ୍ୟ ବଞ୍ଚିଯାଇଥାନ୍ତା। ଗୋଟିଏ ସାମାନ୍ୟ ଭୁଲ ନୁହେଁ, ଏଇଟା ଗୋଟେ ବଡ଼ ଭୁଲ, ଯେଉଁ ଭୁଲ ପାଇଁ ଆଜି 4-4 ଜୀବନ ଚାଲିଗଲା, ଏବଂ 4-4 ଜୀବନ ମଧ୍ୟ ମାଙ୍ଗାରେ ହରାଇଦେଲେ ସମସ୍ତେ। ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁ କଥା କହୁଥିଲେ ଆଜି ଯେ ପିଟି ମାରିଦେଇଛନ୍ତି, ଟିକେ କୁହନ୍ତୁ ଏଇ ଯେଉଁ କଥା ଆପଣ କହୁଛନ୍ତି ତାର ଆଧାର କ'ଣ, ଆଉ ପୁରା ଘଟଣାକ୍ରମ କ'ଣ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ସାହୁ? ଆପଣ ଯଦି ଲକ୍ଷ୍ୟ କରିବେ, ଏଇଟା ଆପଣ ବି ଦେଖିଲେ ଜାଣିପାରିବେ, ମୁଁ ସେଦିନ ସ୍ପଟକୁ ଯାଇଥିଲି, ସେଠି ହେଉଛି 8 ହେଇଛି ଟୋଲ୍ଗେଟ୍, ହେଇଛି ନୂଆ ଟୋଲ୍ଗେଟ୍, ଷ୍ଟାର୍ଟ ହେଇନି, ଏକଦମ ଗୋଟିଏ କଣରେ ଯେଉଁଠିକି ଗାଡ଼ି ଯିବାର ଚାନ୍ସ ନାହିଁ, ସେଇଠି ତା ରକ୍ତ ପଡ଼ିଛି, ମରିଛି, ଏବଂ ସେଠି ତା ପାଖରେ ଯେ ଆପଣଙ୍କର ଚୌଦ୍ୱାର, ଯିଏ ଆପଣଙ୍କ ଟାଙ୍ଗୀର IIC କହୁଛନ୍ତି, ସେଦିନ ମେଡ଼ିକାଲ ପୋଷ୍ଟମର୍ଟମ୍ ପାଖରେ ଆମେ ସେଠି ଗଲୁ, ଖବର ପାଇଲୁ 9:45-10, ଏବଂ ସେଠି ଗୋଟିଏ ସ୍କୁଟର ଜବତ କଲୁ, ଫୋନ୍ ଜବତ କଲୁ, ଏବଂ ତା ଦ୍ୱାରା ହେଲମେଟ୍ ମଧ୍ୟ ସୁରକ୍ଷିତ ଅଛି। ଆପଣ ଇଏ ସବୁଯାକ ସୁରକ୍ଷିତ ଅଛି, କିନ୍ତୁ ଇଏ ମରିଯାଇଛି, ଆପଣ ସେ କେମିତି ମଲା ଗାଡ଼ି, ସେ କ'ଣକୁ ଗଲା କାହିଁକି? କାହିଁକିନା ତା'ର ଯେଉଁ ଟୋଲ୍ଗେଟ୍ଟା ଅଛି, ଯେଉଁ ବାଟେ ଗାଡ଼ି ଯିବା କଥା, ସେ ବହୁତ ଦୂରରେ, ସେ ରାସ୍ତାରେ କୌଣସି ଗାଡ଼ି ଯାଏ ନା। ଏଇ କଥା ମୁଁ କହିବାକୁ ଚାହୁଁଛି, ଯଦି ସେ ଲୋକ ବଞ୍ଚିଥାନ୍ତା, ସେ କେବେ ଗାଡ଼ି ଉପରୁ ସାମ୍ନାକୁ ଯାଇନଥାନ୍ତା। ମୁଁ ସେଇ କଥା କହୁଛି, ଆପଣ ଟିକେ ଧୈର୍ଯ୍ୟର ସହ ଶୁଣନ୍ତୁ, ଯେତେବେଳେ ସେ ଲୋକକୁ ଗାଡ଼ି ଚଢ଼େଇ ଦିଆଗଲା, ଏବଂ ତାର ସବୁକୁ ଯଦି ଯିଏ ଦେଖିବ, କେବେ ସେ ବଞ୍ଚିଥିଲା ବେଳେ ଟ୍ରକ୍ ଚକା ତଳକୁ ଯାଇନି,
ସିଏ ମରିଲା ପରେ କିମ୍ବା ତାର ସେନ୍ସ ଯିବା ପରେ ତାକୁ ଚକା ତଳକୁ ଫିଙ୍ଗି ଦିଆଯାଇଛି ଏବଂ ଗାଡ଼ି ଯେଉଁଠି ଅଛି ତାକୁ ଚଢ଼େଇ ଦିଆଯାଇଛି। ମୁଁ ଏକଥା କାହିଁ କହୁଛି, ଯେଉଁମାନେ ତାକୁ ବାରିଆକୁ ରଚନ କଲେ ଏବଂ ଯେଉଁମାନେ କୁଳଉଣୀ ବରାଳ ପୁଅକୁ ସେ ଫୋନ୍ କରି କହିଲା ମୁଁ ଅସହାୟ ବୋଲି, ମୁଁ ଅସହାୟ ବୋଲି ଏବଂ ମୋତେ ମୋ ପିଲା ତତେ ଲାଗିଲା, ସେ ଏଫଆଇଆର୍ରୁ ଇଣ୍ଡିକେସନ୍ କିଏ ମାଷ୍ଟରମାଇଣ୍ଡ ଯେ ଦିଶ୍ୟ ସାହୁ କିଏ ମାଷ୍ଟରମାଇଣ୍ଡ କିଏ ମାଷ୍ଟରମାଇଣ୍ଡ ମୁଁ କହୁଛି ଆପଣ ମୁଁ କହୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କୁଳମଣି ବରାଳଙ୍କ ପୁଅ ଲେଖିଛି ଯେ ନିଜେ ସେ କହୁଛି ଯେ ମତେ ପ୍ରତାପ ଜେନା ଫସେଇ ଦେଲେ। ଓକେ, ମତେ ପ୍ରତାପ ଜେନା ଫସେଇ ଦେଲେ, ନା ନା ମତେ ପ୍ରତାପ ଜେନା ଫସେଇ ଦେଲେ। ମନସ୍ମିତ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି, ଏଠି କୁଳମଣି ବରାଳଙ୍କ ପୁଅ ଏତଲା ଦେଉଛନ୍ତି, ସେ ଫୋନ୍ ନମ୍ବର ଦେଇଛନ୍ତି, ଯେଉଁ ଫୋନ୍ ନମ୍ବର ଆଉ ଜଣେ ଅଭିଯୁକ୍ତର, ତାହେଲେ ପୁଲିସ ଏଠି ଆସୁନି, ତାହେଲେ ପୁରା ଘଟଣାକ୍ରମରେ କିଏ ମାଷ୍ଟର ମାଇଣ୍ଡ? ମନସ୍ମିତା ମ୍ୟାଡ଼ାମ ଦୁର୍ଗାଶିଷ, ଆମେ ନଜିର ଦେଖିଥିଲୁ ରାଜନୈତିକ ହିଂସାରେ ବିରୋଧୀ ଦଳଙ୍କୁ ହତ୍ୟା କରନ୍ତି ସରକାରୀ ଦଳ ବା ବିରୋଧୀ ଦଳ ଲୋକଙ୍କୁ ହତ୍ୟା କରାଯାଏ। ଏଠି ତ ଓଡ଼ିଶାରେ ପୁରା ରୂପ ହିଁ ଅଲଗା। ଏଠି ଯେଉଁମାନେ ଆଜି ସ୍ୱର ଉଠାଉଛନ୍ତି ଦୁର୍ନୀତି ବିରୋଧରେ ତାଙ୍କୁ ତ ହତ୍ୟା କରାହେଉଛି, କିନ୍ତୁ ନିଜ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଉ ନିଜର ପାପକୁ ଲୁଚେଇବା ପାଇଁ ନିଜ ଦଳର କର୍ମୀକୁ ବି ବିଜୁ ଜନତା ଦଳ ହତ୍ୟା କରିବାକୁ ପଛଉନାହାନ୍ତି। ଇଏ ନଜିର, ଇଏ ଉଦାହରଣ ଆଜି ଓଡ଼ିଶାରେ ଦେଖିବାକୁ ମିଳୁଛି। ତିନି ତିନିଟା ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ଥିବା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯେଉଁ ଭଳିଆ ଭାବେ ଗୋଟେ ନଜିର କ୍ରିଏଟ୍ କରିଛନ୍ତି, ଆଜି ଉଦାହରଣ ସୃଷ୍ଟି କରିଛନ୍ତି ନିଜ ଦଳର କର୍ମୀ। ଆଜ୍ଞା, ପ୍ରଫୁଲ୍ଲ ନାୟକ ଦୀର୍ଘ 2 ବର୍ଷ ହେଲା ଫେରାର ଥିଲା, ତାକୁ ପୋଲିସ ଧରିପାରିଲାନି। ପୋଲିସ ତାକୁ ଟ୍ରାକ୍ କରିକି ଯେତେବେଳେ କୁଳମଣି ବରାଳ ଦିବ୍ୟସିଂ ବରାଳକୁ ହତ୍ୟା କରାହେଲା, ସେତେବେଳେ ବାରମ୍ବାର ଡିଜିଙ୍କ ଉପରେ ଚାପ ହଉଥିଲା, ଗୃହ ବିଭାଗକୁ ଚାପ ହଉଥିଲା, ପୋଲିସ ଧରିପାରିଲାନି। ହଠାତ୍ କିନା ସିଏ ଯେତେବେଳେ ରମାକାନ୍ତ ବରାଳଙ୍କ ସହିତ ଫୋନ୍ରେ କଥା ହେଲେ, ଆଉ ସେ ଗୋଟେ ମିନିଟ୍ 40 ସେକେଣ୍ଡର ଯେଉଁ କଥା ଆପଣ ବି ଆଜି ଭିଜୁଆଲରେ ଆମେ ବି ଦେଖୁଥିଲୁ ସେ କଥା ହେଲେ, ତାପରେ ହଠାତ୍ କିନା ତାର ଡେଡ୍ ବଡି ଏମିତି ସନ୍ଦେହସ୍ପଦ ଭାବେ ଏଠି ହାଇୱେରେ ମିଳିବା, ଆଉ ତାଙ୍କର ଟ୍ରାନ୍ସପୋର୍ଟ ଅଫିସ ଆଗରେ ମିଳିବା, ଏ ଓଡ଼ିଶାବାସୀ ଜାଣୁଛନ୍ତି ଆଜ୍ଞା। ଏକୁ ନିଜ ଦଳକୁ ମାରିବାରେ ତାଙ୍କ ରକ୍ତକୁ ନିଜେ ନିଜ ରକ୍ତ ଛିଟା ନିଜ ଦେହରେ ଲଗେଇବା ପାଇଁ ବି ଇଏ ବିଜୁ ଜନତା ଦଳର ମନ୍ତ୍ରୀ ନେତା ପଛଉନାହାନ୍ତି। ମୁଁ ତ କହିବି ବିଜେଡି ଦଳର କର୍ମୀମାନେ ଟିକେ ସଜାଗ ହେଇଯାଆନ୍ତୁ, କେବେ ନା କେବେ ଏମିତି ପାଳି ହେଲେ ଆଉ ନିଜ ଦଳର ନେତାଙ୍କ ପାଖରେ ବି ସେମାନେ ସୁରକ୍ଷିତ ନାହାନ୍ତି। ଏବେ ତ ଓଡ଼ିଶାରେ ସେମାନେ ଆଖି ଖୋଲିକି ଦେଖନ୍ତୁ ପୁରା ମାଷ୍ଟରମାଇଣ୍ଡ କିଏ? ମନସ୍ମିତା ମ୍ୟାଡମ, ମାଷ୍ଟରମାଇଣ୍ଡ କିଏ? କିଏ କିଏ ଷଡ଼ଯନ୍ତ୍ରକାରୀ କିଏ? କାହାକୁ ବଞ୍ଚିବା ପାଇଁ ଘଟଣା? ଅଭିଯୁକ୍ତ ଯେତେବେଳେ କୁଳମଣି ବରାଳଙ୍କର ଏଫଆଇଆର୍ ଦିଆହେଇଥିଲା, 2 ଜଣ ହତ୍ୟା ହେଇଥିଲା ଏ ଡବଲ ମର୍ଡର କେସ୍ରେ, ପ୍ରତାପ ଜେନା 302 ଦଫା ଲାଗିଥିଲା, କିନ୍ତୁ ତାଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କଲାନି। ଆମେ ସମ୍ପୂର୍ଣ୍ଣ ଭାବେ କ୍ଲିୟର କହିବୁ, ଏ ହତ୍ୟାକାଣ୍ଡ ପଛରେ ମନ୍ତ୍ରୀଙ୍କର ସମ୍ପୃକ୍ତି, ଡାଇରେକ୍ଟ ସମ୍ପୃକ୍ତି ଅଛି, ନିହାତି ଡାଇରେକ୍ଟ ସମ୍ପୃକ୍ତି ଅଛି ମନ୍ତ୍ରୀ ପ୍ରତାପ ଜେନାଙ୍କର, ଏ ଅଭିଯୋଗ ଆସୁଛି। ସୁକ୍ତ ଚୌଧୁରୀ ଅଛନ୍ତି ଆମ ସହିତ, ଆଇନଜୀବୀ ସୁକ୍ତ ଚୌଧୁରୀ। ଏଠି ଉମାକାନ୍ତ ବରାଳ କହୁଛନ୍ତି ଯେ ମୋତେ କଲ୍ କରିଥିଲେ କାବୁଆ ଯିଏ ଅଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ, ଏବଂ ସେ କହୁଛନ୍ତି ଯେ ମୋ ପିଲା ତତେ ଲାଗିଲେ, ମନ୍ତ୍ରୀ ପ୍ରତାପ ଜେନା ମୋତେ ଫସେଇ ଦେଲେ। ସେ ଇମିଡିଏଟ୍ଲି SDPOଙ୍କୁ ଫୋନ୍ କରୁଛନ୍ତି, ସେ ଇମେଲ୍ ବି କରିଛନ୍ତି, ଏ ମେଲ୍ର ପ୍ରମାଣ ବି ଆମେ ଆପଣଙ୍କୁ ଦେଖାଉଛୁ, ସେ ଇମେଲ୍ ବି କରିଛନ୍ତି, କିନ୍ତୁ ୟାକୁ ନେଇକି କେହି ରିଆକ୍ଟ କରୁନାହାନ୍ତି। ଇଏ ସବୁ ଇମେଲ୍ର ଡକ୍ୟୁମେଣ୍ଟ, ଏବଂ ଯଦି ରିଆକ୍ଟ କରିଥାନ୍ତା ପୁଲିସ, ତାହେଲେ ହୁଏତ ପ୍ରଫୁଲ୍ଲ ବିଶ୍ୱାଳ ବଞ୍ଚି ଯାଇଥାନ୍ତେ, ଆଉ ପୁରା ପର୍ଦ୍ଦାଫାସ୍ ହେଇଥାନ୍ତା। ସେଇଥିପାଇଁ ସବୁ ହେଲା ପୁଲି। ଇଏ ଆଇନଗତ ଦିଗ କ'ଣ କହୁଛି ଯେ ଏସବୁ ଡିଟେଲ୍ସ ଯାଞ୍ଚ ହେବା କଥା? ସୁକ୍ତ ଚୌଧୁରୀ, ନିଶ୍ଚିତ ଭାବରେ ଏ କଥା ଯାଞ୍ଚ ହେବା କଥା। ମୁଁ ମଧ୍ୟ ଆରମ୍ଭରୁ କହିଛି ଯେ ଯେହେତୁ ପ୍ରଫୁଲ୍ଲ ବିଶ୍ୱାଳର କେଉଁଠି ନା କେଉଁଠି ହତ୍ୟା ହେଇଛି, ଏବଂ ଆକୁ ପ୍ରୁଭ୍ କରିବାକୁ ହେଲେ ଟାଙ୍ଗୀ ପୋଲିସ କୁହନ୍ତୁ କି ମାହାଙ୍ଗା ପୋଲିସ କୁହନ୍ତୁ, ସେମାନେ ରାଜନୈତିକ ଚାପରୁ ଉର୍ଦ୍ଧ୍ୱକୁ ଯାଇ ନିରପେକ୍ଷ ତଦନ୍ତ କରିବାରେ ବିଫଳ ହେବେ। ସେଥିପାଇଁ ଆର ଆବଶ୍ୟକତା ଆଜି ଦେଖାଯାଇଛି ଯେ ରାଜ୍ୟ ସରକାର ଆ ଉପରେ ନିରପେକ୍ଷ ତଦନ୍ତ କରିବା ପାଇଁ ଏକ ସେଣ୍ଟ୍ରାଲ ଏଜେନ୍ସି ଅର୍ଥାତ୍ CBIର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଯଦି ନିର୍ଦ୍ଦିଷ୍ଟ ଅବଧି ଭିତରେ CBI ତଦନ୍ତ ପାଇଁ ନିର୍ଦ୍ଦେଶ ନଦେବେ, ଆମେ ସ୍ଥିର କରିଛୁ ମାନ୍ୟବର ହାଇକୋର୍ଟରେ ଫାଇଲ୍ କରିବୁ ପିଟିସନ୍ ଏବଂ CBI ଇନକ୍ୱାରି ପାଇଁ ପ୍ରାର୍ଥନା କରିବୁ। ମୁଁ କାହିଁ କହୁଛି, ମାହାଙ୍ଗା ପୋଲିସ ହେଉ କି ଟାଙ୍ଗୀ ପୋଲିସ ହେଉ, ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଚାପରେ ଅଛି। ଯଦି ପୋଲିସ ପ୍ରୋଆକ୍ଟିଭ ଷ୍ଟେପ୍ ନେଇଥାନ୍ତା, ତାହେଲେ ଆଜି ଗୋଟେ ଦୁର୍ମୂଲ୍ୟ ଜୀବନ ବଞ୍ଚି ଯାଇଥାନ୍ତା। ଏବଂ ଇୟର୍ଲିୟର୍ ମଧ୍ୟ
ଯେତେବେଳେ ଆପଣ ଦେଖନ୍ତୁ ଘଟଣାଟା ଘଟିଛି 27 ତାରିଖରେ ଯେତେବେଳେ କୁଳମଣି ବରାଳ ବା ଦିବ୍ୟକାନ୍ତ ବରାଳଙ୍କ ହତ୍ୟା କରାଯାଇଥିଲା, ସେଦିନ ମଧ୍ୟ ଯଦି ପ୍ରୋଆକ୍ଟିଭ ଷ୍ଟେପ୍ ନିଆଯାଇପାରିଥାନ୍ତା, ଆଉ ଅନ୍ୟ ଦୁଇ ଯେଉଁ ଜୀବନଟି ଚାଲିଯାଇଛି ତାହା ମଧ୍ୟ ରଖାଯାଇପାରିଥାନ୍ତା। ସୋ କେଉଁଠି ନା କେଉଁଠି ପୋଲିସ ତା କାମରେ ବିଫଳ ହୋଇଛି, ଫଣ୍ଡାମେଣ୍ଟାଲ ରାଇଟ୍ର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ ହୋଇଛି ଏବଂ ଏ ବର୍ତ୍ତମାନ ପରିସ୍ଥିତିରେ ସିବିଆଇ ଇନ୍କ୍ୱାରୀ ହିଁ ଆପ୍ରୋପ୍ରିଏଟ୍ ହେବ, ଏ କଥା ଆଇନଗତ କଥା। ଏଠି ରମାକାନ୍ତ ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁ ଏତଲା ଦେଇଛନ୍ତି ଯେ ତାଙ୍କୁ ଫୋନ୍ କରିଥିଲା କାବୁଆ ଏବଂ କାବୁଆ କହୁଛନ୍ତି ଯେ ମୋ ପିଲା ତତେ ଲାଗିଲେ, ମନ୍ତ୍ରୀ ପ୍ରତାପ ଜେନା ମୋତେ ଫସାଇ ଦେଇଛନ୍ତି, ନନା ବୋଲି ଡାକୁଛନ୍ତି, ଯେହେତୁ ତାଙ୍କର ଆଗରୁ ସମ୍ପର୍କ ଥିଲା, ସେମାନେ ଗୋଟେ ଦଳରେ ଥିଲେ, କିନ୍ତୁ ଏଇଠି ସେ ଭୟଭୀତ ଥିଲେ, ତାଙ୍କ ଭରସା ୟାଙ୍କ ଉପରେ ଯାଉଛି, କିନ୍ତୁ ଯାହାଙ୍କର ସେ ସହଯୋଗୀ ଯାହାଙ୍କ ପାଇଁ କାମ କରୁଥିଲେ ତାଙ୍କ ଉପରେ ବିଶ୍ୱାସ ନାହିଁ, ଇଏ ଗୋଟେ ବଡ଼ ପ୍ରମାଣ। କିନ୍ତୁ ପୁଲିସର ତଦନ୍ତ ତ ନିରପେକ୍ଷ ହେବନି। ସୁଶୀତ ଚୌଧୁରୀ, ଦେଖନ୍ତୁ ପ୍ରମାଣ ତ ହସ୍ତଗତ ହୋଇଛି, ଆଉ ପ୍ରମାଣ ଆଉ କ'ଣ ହୋଇଥାନ୍ତା ଯେତେବେଳେ 13 ନମ୍ବର ଅଭିଯୁକ୍ତକୁ ପୋଲିସ ସୁରକ୍ଷା ଯୋଗାଇ ଦେଇଛି। ଯଦି ଆପଣଙ୍କ ନାଁରେ, ମୁଁ ସେଦିନ ମଧ୍ୟ କହିଥିଲି, ଯଦି ସାଧାରଣ ଲୋକ ନାଁରେ ଅଭିଯୋଗ ଥାଏ ତାହେଲେ ପୋଲିସ ତାକୁ ଉଠାଇ ଆଣୁଛି, ଯେଉଁ ଜାଗାରେ ଅଣ୍ଡା ମାଡ଼ ହେଉଛି 307 ଦଫାରେ ପୋଲିସ ଆରେଷ୍ଟ କରୁଛି। ଏଠି 120B, ଏଠି 302 ଆଣ୍ଡ ଅନ୍ୟାନ୍ୟ ଦଫା ହୋଇଥିବା ସତ୍ତ୍ୱେ ପୋଲିସ ତାଙ୍କୁ ପ୍ରୋଟେକ୍ସନ୍ ଦେଇ ଚାଲିଛି। ସୋ କେଉଁଠି ନା କେଉଁଠି ବା ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି, ଆଇନ ବା ଯେଉଁମାନେ ଆମ ରକ୍ଷକ ସେମାନେ ବି ଭକ୍ଷକର ଇଏ କରୁଛନ୍ତି, ପାଠ କରୁଛନ୍ତି। ଓକେ, ରକ୍ଷକ ଭକ୍ଷକ ସାଜିଛି, ଭକ୍ଷକର ପାଠ ଶିକ୍ତ ସାହୁ, ଏଠି ପୁଲିସର ଭୂମିକା ସନ୍ଦେହଜନକ। ଆପଣ ବି ବିଭିନ୍ନ ସମୟରେ ପ୍ରସଙ୍ଗ ଉଠାଇଛନ୍ତି, ଏଠି ପୁଲିସ ତ ନିରପେକ୍ଷ ତଦନ୍ତ କରିବନି, କାରଣ ଇଏ ଉମାକାନ୍ତ ବରାଳ ତ ଇମିଡିଏଟଲି SDPOଙ୍କୁ IICଙ୍କୁ ଫୋନ୍ କରିଥିଲେ, ସେମାନେ ତାକୁ ଗୁରୁତ୍ୱ ଦେଲେନି। ଆପଣ ଚିନ୍ତା କରନ୍ତୁ, ଗୋଟେ ବଡ଼ କଥା କହୁଛି, ଯେତେବେଳେ 302 କେସ୍ ହେଇଛି ତାଙ୍କର ଡର ଛାଡ଼ିଯାଇଛି ମନ୍ତ୍ରୀଙ୍କର, କାରଣ ପ୍ରଥମେ ସେ 8 ଦିନ ଆସିଲେନି, ଆପଣ ତାପରେ ସେ କଥାବାର୍ତ୍ତା ହେଇ ମାହାଙ୍ଗା ଆସିଲେ ଏବଂ ପବ୍ଲିକ ମିଟିଂରେ ପୋଲିସ ଫୋର୍ସ ନେଇ ଭାଷଣ ଦେଲେ। ଆପଣ ଚିନ୍ତା କରନ୍ତୁ, ଜଣେ ସିଏ ଯେତେବେଳେ ଜାଣିଛି ତାଙ୍କ ନାଁରେ କେସ୍ ଅଛି, ସେ ଆଗେ ଏଠି ବେଲ୍ ପାଇଁ ମୁଭ୍ କରିବେ, ନହେଲେ ଏପଟେ ରହିବେ ଭୁବନେଶ୍ୱରରେ, ପୋଲିସ ଯେମିତି ତାଙ୍କୁ ନ ଦେଖିପାରିବ, କିନ୍ତୁ ସେ ଆରାମରେ ଯାଇକି ମାହାଙ୍ଗାରେ ବୁଲିକି ପୋଲିସ ପ୍ରୋଟେକ୍ସନରେ ଭାଷଣ ଦେଲେ। ସେ ଜାଣିଲେ ଯେ ମୋତେ କେହି ଗିରଫ କରିପାରିବେ ନାହିଁ, ସେ ମଧ୍ୟ ମାହାଙ୍ଗା ପୋଲିସକୁ ଧମକ ଦେଇଛନ୍ତି, ମୁଁ ଏକଥା କହୁଛି ଯେ ମୋତେ ତୁମେ ଡାକିଲେ ତୁମେ ଏଠି ରହିପାରିବନି, ବଦଳି ହେଇକି ସସ୍ପେଣ୍ଡ ହେବ, ଇଏ ମଧ୍ୟ କଥା ମୁଁ ଉଲ୍ଲେଖ କରୁଛି, କାହିଁକିନା ସେ ଗୋଟେ ଛୋଟିଆ ଲୋକ ନୁହନ୍ତି, ସେ ଏଭଳି ଏକ ରଚନା କରିଛନ୍ତି, ମୋର ଶତ୍ରୁକୁ ମାରିବି, ଯେଉଁ ଅଫିସରମାନେ ମୋ ସାଙ୍ଗରେ ନ ରହିବେ ତାଙ୍କୁ ମଧ୍ୟ ହଇରାଣ କରିକି ବର୍ବାଦ କରିଦେବି, ଇଏ ହେଉଛି ତାଙ୍କର ଫର୍ମୁଲା, ସେଇ ଫର୍ମୁଲାକୁ ସେ କିଶନନଗରରେ କରୁଥିଲେ, ଏବେ ମାହାଙ୍ଗାରେ କରୁଛନ୍ତି। ଇଏ ରାଜନୈତିକ ପତିଆରାର ଲଢ଼େଇ, ଯେଉଁଥିରେ ନିଜ ଦଳର ବି ନିଜ ସହଯୋଗୀ ବି ବଳି ପଡ଼ିଯାଉଛନ୍ତି, ଏ ଅଭିଯୋଗ ଆସୁଛି ଶିକ୍ତ ସାହୁ। ଏବଂ ଆପଣ ଦେଖିବେ ତାଙ୍କ ନିଜ ଦଳର ଯେଉଁମାନେ କଂଗ୍ରେସରୁ ଯାଇଥିଲେ ଭିକାରୀ ସ୍ୱାଇଁ, ସେ ବର୍ତ୍ତମାନ ଜେଲ୍ରେ ଅଛନ୍ତି। ମୋର କାହିଁ ଧାରଣା ହେଉଛି ଯେ ଅଛନ୍ତି ତାଙ୍କର ଭିକାରୀ ସ୍ୱାଇଁ, ପୂର୍ବତନ ଚେୟାରମ୍ୟାନ୍ କଂଗ୍ରେସରୁ ଯାଇଥିଲେ ସେଠିକି, ସିଏ ମଧ୍ୟ ମରିବେ ସେଇ ଜେଲ୍ ଭିତରେ, ଏବଂ ତାଙ୍କର ଭାଇ ମଧ୍ୟ ସେଠି ଅଛନ୍ତି, ସିଏ ମଧ୍ୟ ସେଠି ମରିବେ, କାହିଁକି ଇଏ ତାଙ୍କୁ ଗୋଟିଏ ଗୋଟିଏ ମାରିଲେ କେତେବେଳେ ଯେତେବେଳେ ହଇରାଣ ହେବେ, ତାଙ୍କ ଆର୍ଥିକ ଅବସ୍ଥା ଖରାପ ହେବ, ସେ ନିଶ୍ଚିତ ଭାବରେ କହିଦେବେ ଯେ ଆରି ଯୋଗୁଁ ଆମେ ଭିତରକୁ ଆସିଛୁ, ସେଥିପାଇଁ ତା ମନ ଭିତରେ ଏବେ ଡର ଅଛି, ତା ମୁଣ୍ଡ ଉପରେ ଏବେ ବି ଖଣ୍ଡା ବୁଲୁଛି ମନ୍ତ୍ରୀଙ୍କର, ସେ ଯାଇନି ସେ ଦୂର, ଯେଉଁମାନେ ଗିରଫ ହୋଇଛନ୍ତି ଆପଣ ଦେଖିବେ ଧୀରେ ଧୀରେ ଆଉ କିଛି ଦିନ ପରେ ସେମାନେ କୋର୍ଟରେ କହିବେ ଯେ ଆମକୁ ଇଏ ଫସେଇଛି, ସତ ନିଶ୍ଚିତ ପ୍ରକାଶ ପାଇବ, କେତେ ଦିନ କାଳ ଏ ମିଛ କଥାକୁ କହିକି ରାଜନୀତି କରିବେ, ନିଶ୍ଚିତ ଭାବରେ କହିବେ ଇଏ ଦିନେ ନା ଦିନେ ଫସିବେ, ନିହାତି ଦିନେ ଦିନେ ଫସିବେ। ମନସ୍ମିତା ମ୍ୟାଡ଼ମ୍, ଆପଣଙ୍କ ପାଖକୁ ଆସିବି, ଆଇନ ମନ୍ତ୍ରୀ ବୋଲି କ'ଣ ଆଇନ ଠାରୁ ଉର୍ଦ୍ଧ୍ୱରେ, 302 ଦଫା ଲାଗୁଛି, ତଦନ୍ତ ପରିସରକୁ ଆସୁନାହାନ୍ତି, ଏଠି ଜଣଙ୍କୁ ହତ୍ୟା କରାଯାଉଥିବା ସନ୍ଦେହ କରାଯାଉଛି କିନ୍ତୁ ତାକୁ ବି ସିରିୟସ୍ଲି ତଦନ୍ତ କରାଯାଉନି, ଏଠି ଆଇନ ତା ବାଟରେ ଯାଉଛି ଏମିତି। ଏଜେଣ୍ଡା ବିଜୁ ଜନତା ଦଳ, ତାଙ୍କ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର, ଏଠି ଯିଏ ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ, ଯିଏ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିବେ ତାଙ୍କୁ ମାରି ଦିଆଯିବ, ତାଙ୍କୁ ହତ୍ୟା କରାଯିବ, ଇଏ ଘଟଣାରେ DG ମୁହଁରେ ତୁଣ୍ଡି ବାନ୍ଧିକି ରଖିଛନ୍ତି। ପୋଲିସ ପୁରା ନୀରବ ଦ୍ରଷ୍ଟା, ସେ ଫେରାର, ଗତ January 2 ଏ ଘଟଣା ଘଟିଲାଣି, ସେ ଅଭିଯୁକ୍ତ ଫେରାର ଥିଲା, ଯେତେବେଳେ ସିଏ ଫୋନ୍ରେ ରମାକାନ୍ତ ବରାଳଙ୍କ ସହିତ କଥା ହେଲା ତାପରେ ପରେ ତାର ହତ୍ୟା ହେଉଛି। ଜଣାନାହିଁ ଯେ ଇଏ ପ୍ରତାପ ଜେନାଙ୍କର ପତିଆରା ବିସ୍ତାର ପାଇଁ ତାଙ୍କୁ ପୋଲିସ ବି ସାହାଯ୍ୟ କରୁଛି, ତାଙ୍କୁ SP ବି ସାହାଯ୍ୟ କରୁଛନ୍ତି। କଟକ ଭଳିଆ ଜାଗାରେ ଯଦି ଏଇଭଳିଆ ଘଟଣା ଘଟିବ, ଗୋଟେ ମାନେ ରାସ୍ତା ସାଇଟ୍ରୁ ଯିଏ ଫେରାର ଆସାମୀ
ଯେ ତିନି ତିନିଟା ହତ୍ୟାକାଣ୍ଡ ବିକାଶ ଜେନା କଥା ହୁଅନ୍ତୁ, ଇଏ ଦୁଇଟା ଡବଲ ମର୍ଡର କେସ୍ରେ ହତ୍ୟାକାଣ୍ଡର ଅଭିଯୁକ୍ତ ଯିଏ ଦୀର୍ଘ ଦିନ ଧରିକି ଫେରାର ଥିଲେ, ତାଙ୍କର ଏମିତି ଦୁର୍ଘଟଣାର ମୃତ୍ୟୁ ଘଟିବ, ଇଏ ପୋଲିସକୁ ଲାଜ ଲାଗିବା ଲାଗିବା କଥା ଆଜ୍ଞା। ଇଏ ସମ୍ପୂର୍ଣ୍ଣ ଭାବେ ପ୍ରତାପ ଜେନାକୁ ସୁରକ୍ଷା ଦେବା ପାଇଁ, ଆଉ ପ୍ରତାପ ଜେନା ନିଜ ପତିଆରା ନିଜ ଶାସନ ଗାଦିକୁ ସୁରକ୍ଷିତ କରିବା ପାଇଁ ଇଏ ଗୋଟେ ଗୋଟେ ମହାଙ୍ଗା ଅଞ୍ଚଳର ଲୋକମାନଙ୍କର ମୁଣ୍ଡ ନେଉଛନ୍ତି, ଆଉ ଗୋଟେ ଗୋଟେ ପରିବାରର ସର୍ବନାଶ କରୁଛନ୍ତି। ଇଏ ସର୍ବନାଶ କରୁଥିବା ସରକାର ଇଏ ପ୍ରତାପ ଜେନା ଏମାନଙ୍କୁ ଆଜ୍ଞା ଧର୍ମ ସହିବନି। ଇଏ କେତେ ଯେ ଇଏ ୟାଙ୍କୁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ପ୍ରତାପ ଜେନା ଆଉ କେତେଟା ମୁଣ୍ଡ ନେବେ ସେଇଟା ବି କାହାକୁ ଜଣା ନାହିଁ। ଯଦି ପୋଲିସର କରିତକର୍ମା ପୋଲିସ ବାବୁମାନେ ଏଇଭଳିଆ ଚୁପ୍ ରହିବେ, ଗୃହ ବିଭାଗରେ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଏଭଳିଆ ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରୀ ପଦରେ ରଖିବେ, ନିଶ୍ଚିତ ଭାବରେ ମହାଙ୍ଗାରେ ଆଉ କେତେଟା ମୁଣ୍ଡ ଗଡ଼ିବ, ଆଉ କେତେଟା ପରିବାରର ସର୍ବନାଶ ହବ ସେଇଟା କେହି କହିପାରିବେନି। ମନସ୍ମିତା ମ୍ୟାଡମ୍, ଏଇଠି ଏହି ସନ୍ଦେହ ହେଉଛି କି କାବୁଆ ଓରଫ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ତାଙ୍କ ଟ୍ରାନ୍ସପୋର୍ଟ ଅଫିସରେ ଲୁଚେଇକି ରଖାଯାଇଥିଲା, ଏ ସନ୍ଦେହ ବି ଆସୁଛି। ନିଶ୍ଚିତ ଭାବରେ ପ୍ରଥମ କଥା ତ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା ତାଙ୍କର ମୋବାଇଲ ଟ୍ରାକ୍ ହେଇନଥିଲା, ତାଙ୍କ ସିଡିଆର୍ ଯାଞ୍ଚ ହେଇନଥିଲା, ବାରମ୍ବାର ଆମେ କହିଛୁ ମିଡ଼ିଆ ଦ୍ୱାରା, ମିଡ଼ିଆ ବି କହିଛି ଯେ ତାଙ୍କର ଯାଞ୍ଚ ହଉ, କାହା ସହିତ କଥାବାର୍ତ୍ତା ଥିଲା, ଇଏ କାମ ପଛରେ କିଏ ଥିଲା, ତାଙ୍କୁ ପ୍ରତାପ ଜେନା ଲୁଚେଇ ରଖିଥିଲେ। ଯେତେବେଳେ ଜାଣିଲେ ଯେ ସିଏ ତାଙ୍କ ସତଟା ସମସ୍ତଙ୍କ ସାମ୍ନାକୁ ନେଇ ଆସିବ, ଯେତେବେଳେ ଜାଣିଲେ ଯେ ପ୍ରତାପ ଜେନାଙ୍କର ଯେଉଁ ମୁଖା ଯେଉଁ ସ୍ୱଚ୍ଛ ମୁଖା ପଛରେ ଯେଉଁ ରକ୍ତର ଛିଟା ଲାଗିଛି, ବାରମ୍ବାର ଗୋଟେ ପରେ ଗୋଟେ ମର୍ଡର କରିଛନ୍ତି, ପ୍ରଫୁଲ୍ଲ ବିଶ୍ୱାଳ ମୁହଁ ଖୋଲିଲେ ତାଙ୍କର ସେ ସ୍ୱଚ୍ଛତା ହଟିଯିବ, ତାଙ୍କ ମୁଖା ଓଡ଼ିଶାବାସୀ ଦେଖିବେ, ସେଥିପାଇଁ ନିଜ ଟ୍ରାନ୍ସପୋର୍ଟ ଅଫିସ ଆଗରେ ଯେଉଁ ଭଳିଆ ମାନେ ଫୁଟୱେର୍ରେ ତାଙ୍କୁ ଲୋକ ଗୋଟେ ମାଟି କଚା ସଡ଼କରେ ବାଁ ପଟେ ଯେଉଁ ଅସ୍ୱାଭାବିକ ଭାବରେ ସେ ଦୁର୍ଘଟଣା ହେଇଛି, ଗାଡ଼ିର କିଛି ହେଇନି, ହେଲମେଟ୍ର କିଛି ହେଇନି, କିନ୍ତୁ ପ୍ରଫୁଲ୍ଲ ବିଶ୍ୱାଳ ମୃତ ତାଙ୍କୁ ମାରି ଦିଆହେଇଛି। ଆଉ ୟା ପଛରେ କାହାର ହାତ? ୟା ନିଜର କୁର୍ସି, ନିଜର ମନ୍ତ୍ରୀ ପଦ, ନିଜର ପତିଆରା ରଖିବା ପାଇଁ ମନ୍ତ୍ରୀ ପ୍ରତାପ ଜେନା ପ୍ରଫୁଲ୍ଲ ବିଶ୍ୱାଳକୁ ହତ୍ୟା କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ପଷ୍ଟ ବାରି ହେଇଯାଉଛି। ସେଥିପାଇଁ ପୋଲିସକୁ ଯେତେବେଳେ ଇନଫର୍ମ ଦେଲେ କୁଳମଣି ବରାଳଙ୍କ ପୁଅ, ତାର କିଛି ସମୟ ପରେ ସେଇଦିନ ରାତି 8ଟା ବେଳେ ତାର ଦୁର୍ଘଟଣାରେ ମୃତ୍ୟୁ ହେଲା, ଏଇଟା ଆଶ୍ଚର୍ଯ୍ୟ କଥା ନୁହଁ। ସେତେବେଳୁ ପୋଲିସ ଜାଣିପାରୁନଥିଲା ଏଇ ଅଞ୍ଚଳରେ ସେ ଖୋଜୁନଥିଲା ଜଣେ ଫେରାର ଆସେ ଏମିତି, ହଠାତ୍ କିନା ଯେଉଁ ଦିନ ଇଏ କୁଳମଣି ବରାଳଙ୍କ ପୁଅ ଏଫଆଇଆର୍ ଦେଉଛନ୍ତି ଯେ ମୋ ସହିତ କଥା ହେଇକି ସିଏ ଏହା କହୁଛନ୍ତି, ନିଜ ମୋ ପରିବାରକୁ ଦେଖିବୁ ଦେଖିବ ଟିକେ ନନା, ମୋ ଭାଇର ପୁଅଙ୍କୁ ଦେଖିବୁ ମୋ ପରିବାରକୁ ଦେଖିବ ନନା, ମୁଁ ଫସିଗଲି, ପ୍ରତାପ ଜେନା ଏହା ପଛରେ ମନ୍ତ୍ରୀ ମୋତେ ଫସେଇ ଦେଲେ, ସିଏ ଯେତେବେଳେ ଏଇ କଥା କହିଛି ସେତେବେଳେ ହିଁ ସେଇଦିନ ରାତି 8ଟାରେ ତାକୁ ହତ୍ୟା କରାଯାଉଛି। ଏଠି ଇଏ ବଡ଼ ପ୍ରଶ୍ନ ଯେ ଯେଉଁଦିନ ଫୋନ୍ କରାଯାଉଛି ତା ପରଦିନ ଡେଡ୍ ବଡି ମିଳୁଛି, ଆଉ ବଡ଼ କଥା ଯେ ପୁଲିସ ଏଇ କଲ୍ ରେକର୍ଡ଼କୁ ଯାଞ୍ଚ କରିବ କି, କେତେବେଳେ କଲ୍ କରିଥିଲା, କେଉଁ ମୋବାଇଲରୁ କଲ୍ ହେଇଥିଲା, କାହିଁକି ଡିଟେଲ୍ସ ଯାଞ୍ଚ କରୁନି। ଶ୍ରୀ ଚୌଧୁରୀ ଆସିବି, ଶ୍ରୀ ଚୌଧୁରୀ ଆପଣଙ୍କ ପାଖକୁ ରିଆକ୍ସନ୍ ନେବା ପାଇଁ ଚାହିଁବି ଆପଣଙ୍କର, ଯେ ଏଠି ପୁଲିସର ଭୂମିକା ସନ୍ଦେହଜନକ, ତାହେଲେ ନିରପେକ୍ଷ ତଦନ୍ତ କେମିତି ହେବ? ଇଏ ତ ପାୱାରଫୁଲ୍ ମନ୍ତ୍ରୀ। ଦେଖନ୍ତୁ ଆପଣ ଯାହା କହିଲେ ତାହା ସତ୍ୟ କଥା, ଏଠି ନିରପେକ୍ଷ ତଦନ୍ତର ଆମେ ଆଶା ହିଁ ରଖିବା ଉଚିତ ନୁହେଁ ଯାହା ଆମେ ଆଲୋଚନା କରୁଥିଲେ। ଗୋଟେ କଥା ହେଉଛି ଯେ ମହାଙ୍ଗା ଆଜି ଅଶାନ୍ତ ବାତାବରଣ ଯେଉଁ ସୃଷ୍ଟି ହୋଇଛି ତା ପାଇଁ ଦାୟୀ କିଏ? ଯେଉଁ 13 ନମ୍ବର ଅଭିଯୁକ୍ତ ଆଜି ଆ ପାଇଁ ଦାୟୀ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା କଥା କହୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦୁର୍ନୀତି ବିରୋଧରେ ଲଢ଼ିଛନ୍ତି ଏବଂ ସାରା ଓଡ଼ିଶାକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ସୁରକ୍ଷିତ ରଖିବି, ସୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରଖି ଏ 13 ନମ୍ବର ଅଭିଯୁକ୍ତ ତୁରନ୍ତ ମନ୍ତ୍ରୀମଣ୍ଡଳ ଛାଡ଼ିଦେବା ଉଚିତ। ନୈତିକତା କଥା ତ ଗାଧୋଇଗଲାଣି, ନୈତିକତା ଆଉ ନାହିଁ, କିନ୍ତୁ ଆଟଲିଷ୍ଟ ବର୍ତ୍ତମାନ ସମୟ ଉପନୀତ ହୋଇଛି, ସେ ଇସ୍ତଫା ଦେଇଦେବା ଉଚିତ ଏବଂ ନିରପେକ୍ଷ ତଦନ୍ତ ହେବା ଉଚିତ। କାହିଁକି ନା ଏ ଯେଉଁ ଭାଇଚାରା ଥିଲା ସେ ନୃତାଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ କହିଲେ ନନା ବୋଲି ଡାକିଲା, ସେ ଯେଉଁ ଭାଇଚାରା ଥିଲା ଆଜି ଭାଇ ଭାଇ ମଧ୍ୟରେ ବିଭେଦ ସୃଷ୍ଟି ହୋଇଛି। ଆଜି ଏଇ ଯେଉଁ ପ୍ରକାର ବିଭେଦ ସୃଷ୍ଟିକାରୀ କିଏ ତାକୁ ଖୋଜି ବାହାର କରିବାକୁ ପଡ଼ିବ। ଦେଖନ୍ତୁ ଘଟଣା ଘଟିଲା, ପ୍ରତାପ ଜେନା ଆଇନ ମନ୍ତ୍ରୀ ଏକଥା କହିଲେ ଯେ ମୁଁ ବ୍ୟକ୍ତିଗତ ଭାବେ ଦେଖିବି ଯେ କେମିତି ଦୋଷୀକୁ ଦଣ୍ଡ ମିଳିବ, ସେ ତ ନିଜେ ଅଭିଯୁକ୍ତ, ତାଙ୍କ ନାଁରେ ତ 302 ଦଫା ଲାଗିଛି। ନିଶ୍ଚିତ ଯାହା ଆପଣ କହିଲେ ସେ ବ୍ୟକ୍ତିଗତ ଦେଖିବା ପାଇଁ ପ୍ରତିଶ୍ରୁତି ଦେଇକରି ମଧ୍ୟ ସେ ଭୁଲିବେ, କାହିଁକି ତାଙ୍କ ପାଖରେ କୌଣସି ଉପାୟ ନାହିଁ।
ଦେଖନ୍ତୁ, ଯଦି ଆମ ଆଲୋଚନା ମାଧ୍ୟମରେ ମୁଁ କହିଥିଲି ଯଦି ସାଧାରଣ ଲୋକ ନାଁରେ ଏଭଳିଆ ଅଭିଯୋଗ ଲାଗିଥାନ୍ତା ତାହେଲେ ସେ ନିଦରେ ଶୋଇପାରିନଥାନ୍ତା, ସେ କେମିତି ବେଲ୍ କରିବ ବୋଲି ଚିନ୍ତା କରିଥାନ୍ତା। କିନ୍ତୁ ଏ ଯେଉଁ ସିଷ୍ଟମ ଆମର ଅଛି ଆଜ୍ଞା, ଯେଉଁ IPC କୋଡ଼ କୁହନ୍ତୁ, ସିଷ୍ଟମ ଯେଉଁ ଅଛି, କ'ଣ କ'ଣ ଅପରାଧ ଲାଗିଲେ କିଭଳି ଭାବରେ ତାର ପ୍ରୋସିଡ଼ିଓର୍ସଟା ଅଛି, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। ଆମର ସାମ୍ବିଧାନିକ ପ୍ରୋସିଡ଼ିଓର ଘୁଷୁଡ଼ି ପଡ଼ିଛି। ସୋ ଏଠି ନୈତିକତା ତ ଛାଡ଼, ଆଟଲିଷ୍ଟ ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥାଭାଜନ ହେବା ପାଇଁ ନିର୍ଦ୍ଦେଶ ଦେବା ଉଚିତ ଯେ ଏଭଳିଆ 13 ନମ୍ବର ଅଭିଯୁକ୍ତ ତାଙ୍କ ମନ୍ତ୍ରିମଣ୍ଡଳରେ କଣ୍ଟିନ୍ୟୁ କରିବାଟା ଠିକ୍ ହେବ ତ? ଚାପ ରହିବନି ପୁଲିସ ପାଖରେ, ଇଏ ନିରପେକ୍ଷ ତଦନ୍ତ ହେବ। ମନ୍ତ୍ରୀ ବୋଲି ଏମାନେ ଆଇନ ଠାରୁ ଉର୍ଦ୍ଧ୍ୱରେ, ମନ୍ତ୍ରୀ ଅରୁଣ ସାହୁ ପରି କେସ୍ରେ, ଏଠି ମନ୍ତ୍ରୀ ପ୍ରତାପ ଜେନା, ଇଏ ଆଇନ ମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, 3 ପାୱାରଫୁଲ ମନ୍ତ୍ରୀ, 3 ଡିପାର୍ଟମେଣ୍ଟର ମନ୍ତ୍ରୀ, ସୁକ୍ତ ସାହୁ ଆପଣଙ୍କ ଶେଷରେ ଆକ୍ସନ, ତାହେଲେ ଏଠି କେମିତି ପ୍ରକୃତରେ ନ୍ୟାୟ ମିଳିବ? ଏଠି ତ ମର୍ଡ଼ର କରି ଦିଆଯାଉଛି, ଯାହା ଅଭିଯୋଗ ଆସୁଛି ଏଠି ମର୍ଡ଼ର କରି ଦିଆଯାଉଛି। ଯେଉଁମାନେ ପ୍ରମାଣ କିଛି ମିଳିପାରିବ, ଷଡ଼ଯନ୍ତ୍ର ଖୁଲାସା ହେବ, ସେମାନଙ୍କୁ ରାସ୍ତାରେ ହଟାଇ ଦିଆଯାଉଛି। ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଫୋନ୍ରେ ସେ ଫୋନ୍ କରିଥିଲା, ପ୍ରଫୁଲ୍ଲ ବିଶ୍ୱାଳ ଯେଉଁ ଫୋନ୍ରେ ଫୋନ୍ କରିଥିଲା, ତାଙ୍କର ଆ ପାଖରେ ବଡ଼ ଫୋନ୍ ନଥିଲା, ଛୋଟ ଫୋନ୍ ଥିଲା, ନହେଲେ ଭଏସ୍ ରେକର୍ଡ଼ଟା ଆ ପାଖରେ ରେକର୍ଡ଼ିଂ ହେଇଥାନ୍ତା। ଆଜ୍ଞା, ଏଇଟା ବର୍ତ୍ତମାନ 15 ଦିନ ପାଇଁ ଟେଲିଫୋନ୍ ବିଭାଗରେ ରହିବ, ଯେ 15 ଦିନ ପାଇଁ ସେ ଯାହା କହିଥିଲା ଟେଲିଫୋନ୍ ବିଭାଗରୁ ମିଳିପାରିବ ନିୟମ ଦୃଷ୍ଟିରୁ। ଆମର ପ୍ରଥମ ଅନୁରୋଧ ପୋଲିସ କି ଏବଂ ଡିପାର୍ଟମେଣ୍ଟକୁ, ଯଦି ନିରପେକ୍ଷ ଚାହୁଁଛ ତାହେଲେ ସେ ଫୋନ୍ରେ କ'ଣ କରିଥିଲା ସେ ଭଏସ୍ଟାକୁ ଆଣିକି ଶୁଣ। ଡିଜି ମହୋଦୟଙ୍କୁ ମଧ୍ୟ ଅନୁରୋଧ, ସେ ଯେଉଁ କଥାଟି କହିଥିଲା ତା ଛୋଟ ଫୋନ୍ ଥିଲା, ବଡ଼ ଫୋନ୍ ଥିଲେ ସେ ରେକର୍ଡ଼ିଂ କରିଦେଇଥାନ୍ତା। ସେଇ ଛୋଟ ଫୋନ୍ରେ ସେଇଟା ଥିବ ଟେଲିଫୋନ୍ ବିଭାଗରେ, ସେତିକିବେଳେ ଟାଇମ୍ ବି ଦେଇଛି ସେ, କେତେବେଳେ 1:40 ନା କ'ଣ, ସେଇ ଟାଇମ୍ରେ ଆଣିକି ସେଇରେ କ'ଣ କହିଛି ନା ଶୁଣିକି ଖଲାସା କରନ୍ତୁ। ଆଉ ଅଧିକ ଲୁଚାନ୍ତୁନି, ପ୍ରକାଶ ପାଇଗଲାଣି। ସେ ଯେତେ ବଡ଼ ପାୱାରଫୁଲ୍ ମନ୍ତ୍ରୀ ହଉ, ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ଆରେଷ୍ଟ ହେଇଛନ୍ତି, ସେ ତା'ଠୁ ବଡ଼ ନୁହେଁ, ସେ ନିଶ୍ଚିତ ଭାବରେ ଆରେଷ୍ଟ ହେବ। ଏଇଠିକି ଯଦି ଡିଜି ମହୋଦୟ ତାକୁ ଆଣିକି ଦେଖିଦେବେ ତାହେଲେ ଜାଣିପାରିବେ ଏଇଟା ମର୍ଡ଼ର ନା ଆତ୍ମହତ୍ୟା। ମୁଁ କାହିଁକି କହୁଛି ଏ କଥା, ଯଦି ନିରପେକ୍ଷ କଥା ଉଠୁଛି ବର୍ତ୍ତମାନ ପୋଲିସ କି ସନ୍ଦେହ କରାଗଲାଣି, ଏଇଟା ସତ୍ୟ। କିନ୍ତୁ ଏଭଳି ବର୍ତ୍ତମାନ ଭାରତବର୍ଷର ଏଜେନ୍ସି ତିଆରି ହେଇଛି, କୌଣସି ଏଜେନ୍ସିଠୁ ନିରପେକ୍ଷ ପାଇବା ବୃଥା, କାହିଁକିନା ବର୍ତ୍ତମାନ ଏତେ ଚାପରେ ସମସ୍ତେ ରହୁଛନ୍ତି। କେନ୍ଦ୍ର କୁହନ୍ତୁ ଇନକ୍ୱାରୀ, ରାଜ୍ୟ କୁହନ୍ତୁ ଇନକ୍ୱାରୀ, ଆର ନିରପେକ୍ଷତା ବର୍ତ୍ତମାନ ସାଧାରଣ ଲୋକ ମିଳିବନି, ସାଧାରଣ ଲୋକ ରାସ୍ତାରେ ପଡ଼ିକି ମରିଯିବେ, କେହି ଶୁଣିବେନି। ମୁଁ ସେଇଥିପାଇଁ କହିଲି ଆଦର୍ଶଗତ ଭାବରେ, ମୂଲ୍ୟବୋଧ ଭାବରେ ଡିଜି ମହୋଦୟ ଏଇଟାକୁ ନିଜେ ଆଣି ଦେଖିଲେ ଜାଣିପାରିବେ ଯେ ଏ ଲୋକ କ'ଣ କରିଛି କି ନ କରିଛି, ଏବଂ ତାକୁ ମଧ୍ୟ ତାଙ୍କ କାଠଗଡ଼ାରେ ଠିଆ କରିବା ଦରକାର, ଯିଏ ଏଭଳି କାମ ବାରମ୍ବାର କରୁଛି କାଠଗଡ଼ାରେ ଛିଡ଼ା ହେବା ଦରକାର, ଯିଏ ବାରମ୍ବାର ଏ ଘଟଣା କରୁଛି। ବିଜେପି ନେତ୍ରୀ ମନସ୍ମିତା ମ୍ୟାଡ଼ାମ, ଆପଣଙ୍କର ଆକ୍ସନ ନେବି। 10 ଦିନ ଡେଡ୍ଲାଇନ୍ ଦେଇଥିଲେ, 10 ଦିନ କଣ୍ଟ ଦେଇଥିଲେ ଆପଣଙ୍କୁ ଡିଜିପି, ବିଜେପିକୁ କିଛି ହେଲାନି, ବିଜେପିର ଆଭିମୁଖ୍ୟ କ'ଣ ହେବ? ଇଏ ତ ଆହୁରି ସାଙ୍ଘାତିକ କଥା ଆସିଲାଣି ଯେ ଜଣଙ୍କୁ ମର୍ଡ଼ର କରି ଦିଆଯାଇଥିବାର ଅଭିଯୋଗ, ଆଉ ଏଥିରେ ମନ୍ତ୍ରୀଙ୍କ ହାତ ଅଭିଯୋଗ। ମନସ୍ମିତା ମ୍ୟାଡ଼ାମ, ଭାରତୀୟ ଜନତା ପାର୍ଟି ସବୁବେଳେ ଓଡ଼ିଶାବାସୀଙ୍କ ସୁରକ୍ଷା, ସ୍ୱାର୍ଥ ଆଉ ତାଙ୍କର ଅଧିକାର ପାଇଁ ଲଢ଼ିଛି, ଆଗାମୀ ଦିନରେ ଲଢ଼େଇ ହେବ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେମିତି ସବୁ ଚୁଲି ମୁହଁ ପଶ୍ଚିମକୁ, ବିଜେଡି ସରକାରର ନିଜେ ଖୋଦ ମୁଖ୍ୟମନ୍ତ୍ରୀ ଦୁର୍ନୀତିର ସେହେନ୍ସା, ସ୍ୱଚ୍ଛତା ତ ତାଙ୍କଠୁ ଆଶା ହିଁ କରିହେବନି। ମନ୍ତ୍ରୀ ଅରୁଣ ସାହୁ ହୁଅନ୍ତୁ, ମନ୍ତ୍ରୀ ପ୍ରତାପ ଜେନା ହୁଅନ୍ତୁ, ତାଙ୍କୁ ଘଣ୍ଟ ଘୋଡ଼ି ରଖିବା, ତାଙ୍କୁ ସୁରକ୍ଷା ଦେବାରେ ମୁଖ୍ୟମନ୍ତ୍ରୀ ଖୁବ୍ ପାରଙ୍ଗମ। ସେ ସେହେନ୍ସାରେ ବସିକି ତାଙ୍କ ପିଆଦାମାନଙ୍କୁ ଲଗେଇଛନ୍ତି ଯେ ପଶ୍ଚିମବଙ୍ଗର ଯେଉଁ ରକ୍ତର ରାଜନୀତିର ଛିଟାଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ଟିକେ ପଡ଼ିଯାଇଛି ଆଜ୍ଞା। ଏବେ ତ ଜାଣିଗଲେଣି ଓଡ଼ିଶାବାସୀ ତାଙ୍କର ସ୍ୱଚ୍ଛତା କେମିତି, ତାଙ୍କର ଶାସନ କେମିତି, ତ ଏବେ ଲୋକଙ୍କୁ ମାରି, ଲୋକଙ୍କୁ ହତ୍ୟା କରି ଯିଏ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠେଇବ ତାଙ୍କୁ ହତ୍ୟା କରାଯିବ, ଧମକେଇ ଚମକେଇ ଗୋଟେ ମାହୋଲ କ୍ରିଏଟ୍ କରିକି ଯେମିତି ହଉ ଶାସନ ଗାଦିରେ ରହିବେ, ତାଙ୍କର ଗୋଟିଏ ଆଭିମୁଖ୍ୟ ଆଜ୍ଞା ସେଇଆ। କିନ୍ତୁ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଲଢ଼ିଛି, ଆଗାମୀ ଦିନରେ ଲଢ଼ିଛି, ଇଏ ଲଢ଼େଇ ଜୋରଦାର ହେବ। ଓଡ଼ିଶା ଭଳିଆ ସଂସ୍କୃତି ସମ୍ପନ୍ନ ଶାନ୍ତ ରାଜ୍ୟରେ ଏସବୁ ରାଜନୈତିକ ହିଂସା ବରଦାସ୍ତ କରାଯିବନି। ଆମେ ଏ କଥାକୁ ତଳ ପର୍ଯ୍ୟନ୍ତ ନେବୁ, ଲୋକମାନଙ୍କ ପର୍ଯ୍ୟନ୍ତ ନେବୁ, ଲଢ଼େଇ ଜୋରଦାର ହେବ। କିନ୍ତୁ ଏ ପୁରା ଘଟଣାରେ ଇଏ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ରହୁଛି, ତାହେଲେ ବିଜେପିର ଡିମାଣ୍ଡ କ'ଣ, ବିଜେପି କ'ଣ କରିବ?
ପ୍ରତାପ ଜେନାକୁ ପ୍ରତାପ ଜେନା ଆଗେନଷ୍ଟରେ ପ୍ରଥମରୁ ଆମେ କହିଛୁ ଯେ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଗୋଟେ ଆଇନ ମନ୍ତ୍ରୀ ଯେତେବେଳେ ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ରହିବେ ସେତେ ପର୍ଯ୍ୟନ୍ତ ପୋଲିସ ଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବନି। ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଆଇନ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ନହେଲେ ଆଇନ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ସୁକ୍ତ ଚୌଧୁରୀ ଶେଷ କମେଣ୍ଟ, ସିବିଆଇ ତଦନ୍ତ ଦ୍ୱାରା କିଛି ହେଇପାରିବ? ଶେଷ କମେଣ୍ଟ କ୍ୱିକଲି ସୁକ୍ତ ଚୌଧୁରୀ। ନିଶ୍ଚିତ ନିଶ୍ଚିତ ଭାବରେ ସିବିଆଇ ତଦନ୍ତରେ ନିରପେକ୍ଷତା ଅଛି, ନିରପେକ୍ଷତା ରହିବ। ଏବଂ ବର୍ତ୍ତମାନ କଥା ହେଉଛି ଏ ଯେଉଁ ପରିବେଶକୁ ଖରାପ କରିଥିବା 13 ନମ୍ବର ଅଭିଯୁକ୍ତ ସ୍ୱତଃପୃତ ଭାବରେ ନିଜ ପଦତ୍ୟାଗ କରି ଚାଲିଯିବା ଉଚିତ। କିନ୍ତୁ ବିରୋଧୀ ଦଳ ଏଠି ନିଜ କାର୍ଯ୍ୟ ଠିକ୍ ନିର୍ବାହ କରିପାରିନାହିଁ। ବିରୋଧୀ ଦଳକୁ ଆହୁରି ପ୍ରୋଆକ୍ଟିଭ ହେବାକୁ ପଡ଼ିବ ଏବଂ ସରକାରଙ୍କୁ କାଠଗଡ଼ାକୁ ଆଣିବାକୁ। ରାଜରାସ୍ତାକୁ ବାହାରିଲେ ଆମେ ସବୁଠାରୁ ଅଧିକ ଯଦି କିଏ ସ୍ୱର ଉଠେଇଛି, ଏ ସବୁ ମାହୋଲ ଯୋଉ ଓଡ଼ିଶାରେ ପରିବେଶ ନଷ୍ଟ କରିଛନ୍ତି, ଏଇ ଭଳିଆ ରକ୍ତର ଛିଟା ଖେଳେଇଛନ୍ତି। ଡିଜି ଅଫିସରେ ଆମେ ଘଣ୍ଟା ଘଣ୍ଟା ଜଗିକି ବସିଲୁ ଆଜ୍ଞା, ତଥାପି ଇଏ ସରକାର ତ କାନ ଫିଟୁନି। ଇଏ ସ୍ୱର କେବଳ ବିରୋଧୀ ଦଳକୁ କହିଦେଲେ ଦାୟିତ୍ୱ ହଟିଯିବନି ଆଜ୍ଞା, ୟା ବିରୁଦ୍ଧରେ ବିଜେଡି ସରକାର ବିରୁଦ୍ଧରେ ସାମୂହିକ ସ୍ୱର ହବା ଦରକାର। ଓଡ଼ିଶାବାସୀ ସବୁ ବିରୋଧୀ ଦଳ ସାମୂହିକ ସ୍ୱର ହବା କଥା। ସୁକ୍ତ ସାହୁ, ଏଠି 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 କ'ଣ ହବା କଥା? ବିରୋଧୀଙ୍କ ଭୂମିକା କ'ଣ ହବା କଥା ହଉଛି କି? ସୁକ୍ତ ସାହୁ, ନାଇଁ ଆପଣ ଦେଖନ୍ତୁ, ଇଏ ପ୍ରଥମରୁ କୁଳମଣି ବରାଳ ଯେତେବେଳେ ହତ୍ୟାକାଣ୍ଡ ହେଇଥିଲା, ପ୍ରଥମେ ଭୁବନେଶ୍ୱରରେ ଆମେ ମଧ୍ୟ ବିକ୍ଷୋଭ କରିଥିଲୁ, ମନ୍ତ୍ରୀ ଯେଉଁ ଘର ଘେରାଉ କରିଥିଲୁ ଛାତ୍ର କଂଗ୍ରେସକୁ ନେଇକି, ଆମେ ମଧ୍ୟ ଆମ ଆନ୍ଦୋଳନ ଜାରି ରଖିଛୁ। କିନ୍ତୁ ଗୋଟେ ପରିବେଶ ଏଭଳି କରିଦିଆଯାଇଛି, ଆପଣ ରାଜନୀତିରେ ଏଭଳି ପରିବେଶ କେବେ ହେଇନଥିଲା ଆଜ୍ଞା, ଦେଖନ୍ତୁ 30-40 ବର୍ଷ ଭିତରେ, ଯେ ଏଭଳି ଭାବରେ ଲୋକଙ୍କୁ ପରିବେଶ ସହିତ କରିଦିଆଯାଇଛି ଯେ ଯେମିତି ସବୁ ଭଲ କାମଗୁଡ଼ିକ ନବୀନବାବୁ କରୁଛନ୍ତି, ଆଉ କିଛି ଖରାପ କାମ ସେ କରୁନାହାନ୍ତି। ତାଙ୍କ ମନ୍ତ୍ରୀମାନେ ସବୁବେଳେ ସ୍ୱଚ୍ଛ ଏବଂ ଅହିଂସାରେ ବିଶ୍ୱାସ କରନ୍ତି, ଏଇ ବାର୍ତ୍ତାଟାକୁ ସେ ଏଭଳି ଭାବରେ ପହଞ୍ଚେଇଛନ୍ତି। ଆ ବିରୁଦ୍ଧରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଆକୁ ଏବେ ମଧ୍ୟ ମାଙ୍ଗା ଲୋକ ଜାଣିଗଲେଣି ଯେ ଏଇଟା ମର୍ଡର କେସ୍ ବୋଲି, ଜାଣିନାହାନ୍ତି କହିବା ଭୁଲ ନୁହେଁ। ଭୋଟ ଆସିଲେ ଆର ଜବାବ ଦିଆଯିବ। ଓକେ, ଭୋଟ ଆସିଲେ ଜବାବ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସୁକ୍ତ ସାହୁ। ସୁକ୍ତ ଦେବେନ୍ଦ୍ର ସାହୁ ଥିଲେ, କଂଗ୍ରେସ ନେତା ସୁକ୍ତ ବିଭୂତିଭୂଷଣ ଚୌଧୁରୀ ଥିଲେ ଏବଂ ବିଜେପି ନେତ୍ରୀ ମନସ୍ମିତା ଖୁଣ୍ଟିଆ ଥିଲେ। ବଡ଼ କଥା ହେଉଛି ଇଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ରକାରୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଇଏ ଏକ ପ୍ରି ପ୍ଲାନ୍ ମର୍ଡର କି? ଆଉ ଯଦି ପ୍ରି ପ୍ଲାନ୍ ମର୍ଡର ପ୍ରଫୁଲ୍ଲ ବିଶ୍ୱାଳଙ୍କର, ସେ ଯେଉଁ କଲ୍ କରିଥିଲେ କୁଳମଣି ବରାଳଙ୍କ ପୁଅଙ୍କୁ, ତାର ଯାଞ୍ଚ ହଉ, ଡିଟେଲ୍ସ ଯାଞ୍ଚ କରାଯାଉ, ତାହେଲେ ପ୍ରକୃତରେ ଷଡ଼ଯନ୍ତ୍ରକାରୀ କିଏ ଜଣାପଡ଼ିବ। ଆଉ ଏ ପୁରା ଘଟଣାରେ ଏବେ ବିବାଦ ହେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ଆଉ ସେ ହିଁ ଏଥିରେ ସମ୍ପୃକ୍ତ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଆଉ ଯାହାକୁ ନେଇକି ଆମର ଟପିକ୍ ଥିଲା, ମୋତେ ପ୍ରତାପ ଜେନା ଫସାଇ ଦେଲେ। ସମସ୍ୟା ସହିଛି ରୋକଠୋକ୍ ୱେଟ୍, ରଖୁଛି, ନମସ୍କାର।